ପିଲାମାନେ ଆଜି ଆଉ ଗୋଟେ ନୂଆ ଗପ ଶୁଣିବା ହେଲା। ଗୋଟେ ଘଞ୍ଚ ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ଅନେକ ପଶୁପକ୍ଷୀ ଆନନ୍ଦରେ ରହୁଥିଲେ। ସେ ଜଙ୍ଗଲରେ ଗୋଟେ ଚତୁର ଶୃଗାଳଟିଏ ଥିଲା। ସେ ବହୁତ ଚାଲାକ ଥିଲା। ଦିନେ ସେ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲିଲା। ବୁଲୁ ବୁଲୁ ଯାଇ ଗୋଟେ ଗାଁ ଭିତରେ ପହଞ୍ଚିଲା। ଗାଁରେ ଖାଦ୍ୟ ଅନ୍ୱେଷଣ କରି ଗାଁର ଶେଷ ମୁଣ୍ଡରେ ପହଞ୍ଚିଲା। ସେଇ ଗାଁର ଶେଷ ମୁଣ୍ଡରେ ଏକ ଧୋବା ଘର ବାସ କରୁଥିଲେ। ସେଇ ଧୋବା ଘର ଗାଁର ସମସ୍ତ ଲୋକଙ୍କ ଲୁଗାପଟା ସଫା କରି ଶୁଖାଉଥିଲେ। ତାଙ୍କର ଗୋଟିଏ ବଡ଼ ନୀଳ କୁଣ୍ଡଟିଏ ଥିଲା, ଯେଉଁଥିରେ କି ସେମାନେ ଧଳା ପୋଷାକକୁ ନୀଳ ରଙ୍ଗ କରି ଶୁଖାଉଥିଲେ। ଶୃଗାଳଟିକୁ ଦେଖି ଗାଁର କୁକୁରମାନେ ତାକୁ ଗୋଡ଼ାଇବାକୁ ଲାଗିଲେ। ଶୃଗାଳଟି ଧାଇଁ ଯାଇ ସେଇ ଧୋବା ଘର ନୀଳକୁଣ୍ଡରେ ପଡ଼ିଗଲା। ନୀଳକୁଣ୍ଡରୁ ଉଠି ଦେଖେ ତ ତାର ସମ୍ପୂର୍ଣ୍ଣ ଶରୀର ନୀଳ ପାଲଟି ଯାଇଛି। ସେ ନିଜକୁ ଦେଖି ଆଶ୍ଚର୍ଯ୍ୟ ହେଲା ଏବଂ ତାର ସେ ଶରୀରକୁ ଦେଖି ସେ ଏକ ଚତୁର ଉପାୟ ଅବଲମ୍ବନ କଲା। ଏହା ଭାବି ସେ ଜଙ୍ଗଲ ଭିତରକୁ ପଶିଲା। ଜଙ୍ଗଲ ଭିତରେ ଏହି ପଶୁଟିକୁ ଦେଖି ଅନ୍ୟ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭୟଭୀତ ମଧ୍ୟ କଲେ। ଅନ୍ୟ ପଶୁପକ୍ଷୀମାନଙ୍କୁ ସେ କହିଲା କି, ମୁଁ ଭଗବାନଙ୍କ ଦ୍ୱାରା ଏଠାକୁ ପ୍ରେରିତ ହେଇଛି। ମୁଁ ତୁମମାନଙ୍କର ରାଜା ହେବି। ଭଗବାନ ମୋତେ ଏଠିକି ପଠେଇଛନ୍ତି। ତା କଥାକୁ ପଶୁପକ୍ଷୀମାନେ ଗ୍ରହଣ କରିନେଲେ ଏବଂ ଜଙ୍ଗଲର ରାଜା ସିଂହ ତାକୁ ମୁକୁଟ ଦେଇ ଜଙ୍ଗଲର ରାଜା କରାଇଲେ। ଶୃଗାଳ କଥାରେ ସାରା ଜଙ୍ଗଲ ଉଠ ବସ ହେଉଥିଲା। ଶୃଗାଳର ଆଦେଶକୁ ସବୁ ପଶୁପକ୍ଷୀମାନେ ଗ୍ରହଣ କରୁଥିଲେ। ଏହିପରି ଭାବେ ଜଙ୍ଗଲରେ ରାଜୁତ କରି ଚାଲିଥିଲା ସେଇ ଚତୁର ଶୃଗାଳଟି। ତା କଥାରେ ସମସ୍ତ ଜଙ୍ଗଲ ଉଠ ବସ ହେଉଥିଲା। ଏମିତି କିଛି ଦିନ ଚାଲିଲା। ହଠାତ୍ ଜଙ୍ଗଲରେ ବର୍ଷା ହେବାକୁ ଆରମ୍ଭ ହେଲା। ସେଇ ବର୍ଷାରେ ସେଇ ଶୃଗାଳର ନୀଳ ରଙ୍ଗଟି ଧୋଇଗଲା ଏବଂ ସିଏ ଶୃଗାଳ ବୋଲି ଅନ୍ୟ ପଶୁପକ୍ଷୀମାନେ ଦେଖିନେଲେ। ସେ ପଶୁପକ୍ଷୀମାନଙ୍କ ସହିତ ଛଳନା କରିଥିବାରୁ ପଶୁପକ୍ଷୀମାନେ ତାକୁ ଗୋଡ଼େଇ ଗୋଡ଼େଇ ରକ୍ତାକ୍ତ କରି ମାରିଦେଲେ। ବୁଝିଲ ତ ପିଲାମାନେ?